ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମଧ୍ୟ ଆଜି ଜନ୍ମାଷ୍ଟମୀ ନୀତି ପାଳନ କରାଯାଉଛି। କିନ୍ତୁ ଯେହେତୁ କରୋନା କଟକଣା ରହିଛି, ମନ୍ଦିରରେ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ଲାଗିଛି। ଜନ୍ମାଷ୍ଟମୀ ଅବସରରେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। କିନ୍ତୁ ଆଜି କଟକଣା ଯୋଗୁଁ ମନ୍ଦିରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ତ କିଭଳି ଭାବରେ ଆଜି ସେଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି, ଆମେ ଆପଣଙ୍କୁ ନେଇଯାଉଛୁ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭକ୍ତ ନାହାନ୍ତି, ବିନା ଭକ୍ତରେ କେମିତି ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ? କ'ଣ ରହିଛି ପରିବେଶ ମନ୍ଦିରରେ? ନିଶ୍ଚିତ ଭାବରେ ସତ୍ୟ ସାହି, ଦେଖନ୍ତୁ ଯେଉଁ କୋଭିଡ୍ କଟକଣା ଅଛି ସେ କଟକଣା ଅନୁସାରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ତ ସେପରିପ୍ରେକ୍ଷୀରେ କ୍ଷୀରଚୋରା ମନ୍ଦିର ମଧ୍ୟ ବନ୍ଦ ରହିଛି, ଯେହେତୁ ବର୍ତ୍ତମାନ ଭକ୍ତ ଯାଇପାରିବେ ନାହିଁ ଭିତରକୁ। କିନ୍ତୁ ଆଜି ଜନ୍ମାଷ୍ଟମୀ ଯେଉଁ କଥା କହିଲେ, ଯଦି ପୂର୍ବରୁ ଆମେ ଦେଖେ ହଜାର ହଜାର ଲୋକଙ୍କର ସମାଗମ ହୁଏ, ଭକ୍ତଙ୍କର ସମାଗମ ହୋଇଥାଏ ଏଠି, କିନ୍ତୁ ଆଜିର ଚିତ୍ର ରହିଛି ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କୁ ପ୍ରଥମେ ଆମେ ଚିତ୍ର ଦେଖାଇବୁ ଯେଉଁଭଳି ଭାବରେ ଯେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯେ ମନ୍ଦିର ବିଷୟକୁ କୌଣସି ଶ୍ରଦ୍ଧାଳୁ ଯେଉଁମାନେ ଯିବେ ନାହିଁ, ଯେହେତୁ କୋଭିଡ୍ କଟକଣା ଅଛି। କିନ୍ତୁ କିଛି ଲୋକଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ ପୂଜା କରିବା ପାଇଁ ଆସିଛନ୍ତି ଦୂରଦୂରାନ୍ତରୁ, ସେମାନଙ୍କ କୁ ମଧ୍ୟ ନିରାଶ କରାଯାଉନି ମନ୍ଦିର ପକ୍ଷରୁ। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ମନ୍ଦିର ବାହାରୁ ସେମାନେ ଭୋଗ ଦେବେ ଏବଂ ଭିତରେ ପୂଜା ହେବ, କିନ୍ତୁ ମନ୍ଦିର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ଏ ଚିତ୍ର ରହିଛି ବର୍ତ୍ତମାନ ଯଦି ଦେଖିବା ମନ୍ଦିର ପରିସରରେ। ଏବଂ ଅନ୍ୟପଟେ ଆମେ ପ୍ରତିକ୍ରିୟା ନେବା ଯେ ମନ୍ଦିର ପକ୍ଷରୁ ଯେଉଁ କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ଏଥର ଯେହେତୁ ଜନ୍ମାଷ୍ଟମୀ ରହିଛି, ପୂର୍ବରୁ ଦେଖୁ ଆମେ ଏଠି ଅନେକ ଲୋକଙ୍କର ସମାଗମ ହୁଏ, ଆଜି କ'ଣ କେମିତି ବ୍ୟବସ୍ଥା ହେଇଛି ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ ରହିବ ବୋଲି ନିଷ୍ପତ୍ତି? ନା ଦେଖନ୍ତୁ, ଏଟା ତ ମନ୍ଦିର ଖୋଲା ରହିବ କି ବନ୍ଦ ରହିବ ଏଟା ତ ଗଭର୍ଣ୍ଣମେଣ୍ଟର ସରକାରଙ୍କର ନିଷ୍ପତ୍ତି। ତା ଛଡ଼ା ଏଇଟା ଏ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଏଇଟା ଟୋଟାଲି ଗାଇଡେଡ୍ ବାଇ ଗଭର୍ଣ୍ଣମେଣ୍ଟ, ଏଇଟା ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରର ମନ୍ଦିର। ତେଣୁ ତାଙ୍କ ନିଷ୍ପତ୍ତି କ୍ରମେ ଯେହେତୁ ମନ୍ଦିର ଖୋଲିବା ଉପରେ କିଛି କୌଣସି ସଠିକ୍ ନିଷ୍ପତ୍ତି ହୋଇପାରିଲା ନାହିଁ, ତେଣୁ ମନ୍ଦିର ଆଜି ଆପଣମାନେ ଦେଖିପାରୁଥିବେ ମନ୍ଦିର ବନ୍ଦ ରହିଛି। କିନ୍ତୁ ଭକ୍ତମାନେ ଯେଉଁମାନେ ଉପାସ କରିଛନ୍ତି ବା ବ୍ରତ କରିଛନ୍ତି, ତାଙ୍କୁ ନିରାଶ ନ କରିବା ପାଇଁ ଆମର ପୋଲିସ ଦେଖିବେ ମୁତୟନ ଅଛନ୍ତି, ଆହୁରି ପୋଲିସ ବି ଅଛନ୍ତି। ସେମାନେ ଆମ ମନ୍ଦିର ତରଫରୁ ସମସ୍ତଙ୍କ ତରଫରୁ ଅନୁରୋଧ କ୍ରମେ ଆମେ ଏ ବ୍ରତୀମାନଙ୍କର ଡଲା ପାଞ୍ଚ ପାଞ୍ଚ ଜଣ କରି ଆମେ ରିସିଭ୍ କରୁଛୁ। ସେ ବ୍ରାହ୍ମଣ ଯେ ପୁରୋହିତ ମନ୍ଦିରରେ ଅଛନ୍ତି, ଯେହେତୁ ମନ୍ଦିର ଭିତରେ ନୀତିକ୍ରାନ୍ତି ଚାଲୁ ରହିଛି, ତେଣୁ ସେ ଯେ ନନା ଆସିକି ସେ ପାଞ୍ଚ ପାଞ୍ଚଟି ଡଲା ନେଉଛନ୍ତି, ସେ ପାଞ୍ଚଟି ଡଲା ଭିତରେ ପୂଜା କରିକି ଆଣିକି ବ୍ରତୀମାନଙ୍କୁ ଫେରାଇଲା ପରେ ଆଉ ପାଞ୍ଚ ଜଣଙ୍କ ଡଲା ନେଉଛନ୍ତି। କିନ୍ତୁ ନୀତିକ୍ରାନ୍ତି ହୁଏ ପ୍ରତିବର୍ଷ, ସେଭଳି ନୀତିକ୍ରାନ୍ତି ଠିକ୍ ଚାଲିଛି। ଆମର ମନ୍ଦିର ମାର୍ଚ୍ଚ 18ରୁ ବନ୍ଦ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ନୀତି ବନ୍ଦ ହୋଇନାହିଁ। ମନ୍ଦିର ଭିତରେ ଷ୍ଟାଫ୍ ଯେମିତି ମନ୍ଦିରରେ ଯିଏ ହେବା କଥା, ଆମର ଭିତରେ ଝୁଲଣ ପୂର୍ଣ୍ଣିମା ହୋଇଛି, ଆପଣମାନେ ଭିତରକୁ ଗଲେ ଦେଖିପାରିବେ ଝୁଲଣ ଲାଗିଛି। ଆଜି ଝୁଲଣ ସରିଲା, ଆମେ ତ ଜନ୍ମାଷ୍ଟମୀ ଆଜି ନୁହେଁ, ମନ୍ଦିରର ନୀତି ଅନୁସାରେ ଆମେ ଯେହେତୁ ଜଗନ୍ନାଥ ପାଞ୍ଜି ଅନୁସାରେ ଜନ୍ମାଷ୍ଟମୀ ଏଇଟା ଲୋକାଲ ମତେ ଜନ୍ମାଷ୍ଟମୀ ଆଜି ପାଳିତ ହେଉଛି, କିନ୍ତୁ ମନ୍ଦିରର ଜନ୍ମାଷ୍ଟମୀ ଆସନ୍ତାକାଲି, ଆଜି ମନ୍ଦିରର ଜନ୍ମାଷ୍ଟମୀ ନୁହେଁ। ତେଣୁ ସେ ଯାହା ହେଉ, ଆମର ଯେମିତି ନୀତିକାନ୍ତି ହେବା କଥା ସେଥିରେ କିଛି ପରିବର୍ତ୍ତନ ନାହିଁ କି ଛାଣ୍ଟକାଟ ନାହିଁ। ସେଟା ଆମର ଚନ୍ଦନ ହେଇଥିଲା, ଜନ୍ମାଷ୍ଟମୀ ଝୁଲଣ ହେଇଥିଲା, ଆଜି ଜନ୍ମାଷ୍ଟମୀ କାଲି ହେବ, ସେଥିରେ ଯାହା ହେବା କଥା ହେଉଛି। ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଯେ ନୀତିକ୍ରାନ୍ତି ଯେଉଁଭଳି ହେବା କଥା ହେଉଛି, କିନ୍ତୁ ଯେଉଁ କଟକଣା ଅଛି ସେ କଟକଣାକୁ ମଧ୍ୟ ପାଳନ କରାଯାଉଛି, ଯାହାଫଳରେ ଯେଉଁ ପାଞ୍ଚ ପାଞ୍ଚ ଜଣ ଯେଉଁ ଭକ୍ତ ରହିଛନ୍ତି ସେମାନଙ୍କର କେବଳ ଭୋଗ ଯେଉଁ ଆଣିଛନ୍ତି ତାହା ପୂଜା କରାଯାଇପାରୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ରହିଛି ଶ୍ରଦ୍ଧାଳୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯାହାର ଯେହେତୁ କୋଭିଡ୍ କଟକଣା ଅଛି ଏବଂ କଟକଣା ଯେତେ ପର୍ଯ୍ୟନ୍ତ ହଟିନି ସେତେ ପର୍ଯ୍ୟନ୍ତ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ତେଣୁ ଶ୍ରଦ୍ଧାଳୁଙ୍କ ସାଙ୍ଗରେ କଥା ହେବା, ମ୍ୟାଡ଼ାମ ଆଜି ଦର୍ଶନ ହେଇପାରିଲାନି ଜନ୍ମାଷ୍ଟମୀରେ, ଆପଣ ପ୍ରତିବର୍ଷ ଏଠି ଆସନ୍ତି କି, ଆଉ ଦର୍ଶନ ଏପର୍ଷ ହେଇପାରିଲାନି, କେତେ ମନ ଦୁଃଖ ହେଲା? ମନ ବହୁତ ଦୁଃଖ ହଉଛି, ଦର୍ଶନ ହେଇପାରିଲାନି ସେଥିପାଇଁ। ଏବେ ପୂଜାପୂଜି କେମିତି କଣ ହେବ? ପୂଜା ଇଞ୍ଜିନ ଡଲା ନେଇ ଯାଉଛନ୍ତି, ପୂଜା କରିକି ଦେଇ ଦଉଛନ୍ତି ଆମକୁ। ଶୁଣୁଥିଲେ ଯେ ଭକ୍ତଙ୍କ ମନରେ ନିଶ୍ଚିତ ଭାବରେ ଦୁଃଖ ଅଛି, ଯେହେତୁ ଭଗବାନଙ୍କୁ ଦର୍ଶନ ହେଇପାରିଲାନି, ଆଉ ସାଧାରଣତଃ ଦେଖିବା ଯେଉଁ କ୍ଷୀରଚୋରା ମନ୍ଦିର ରହିଛି ଶତାଧିକ ଯେଉଁ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ ପ୍ରତି ବର୍ଷ ଯଦି ଦେଖିବା, ତେଣୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଙ୍କ ମନରେ ଟିକେ ଉଣା ରହିଛି ଯେହେତୁ ଦର୍ଶନ ହେଇପାରିଲାନି, କିନ୍ତୁ ସବୁ ଭିତରେ ବର୍ତ୍ତମାନ ମନ୍ଦିର ପକ୍ଷରୁ ଯେଉଁ ନିୟମ ପାଳନ କରାଯାଉଛି, ଯେଉଁ କୋଭିଡ୍ ନିୟମ ଅଛି ସେ ପାଳନ କରାଯାଉଛି, ଆଉ କେବଳ ପୂଜା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ସେଥିପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଛି, ମନ୍ଦିର ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ ମନ୍ଦିର ଭିତରକୁ କେହି ଯିବେ ନାହିଁ, କିନ୍ତୁ କାହାରି ମନରେ ଉଣା ରହିବ ନାହିଁ। ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି, ବାଲେଶ୍ୱରର ପ୍ରସିଦ୍ଧ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରୁ, ମନ୍ଦିରରେ କିଭଳି ଭାବରେ ଆଜି ରହିଛି ପରିବେଶ ସେ ଚିତ୍ର ଦେଖାଉଥିଲେ। ଭକ୍ତମାନଙ୍କର ଗହଳି ନାହିଁ, ଅଳ୍ପ କିଛି ଭକ୍ତ ଆସିଛନ୍ତି, ସେମାନଙ୍କର ଯେଉଁ ରହିଛି ପୂଜା ସାମଗ୍ରୀକୁ
କଟକଣା ସହିତ ପୂଜା କରାଯାଉଛି। ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି।